କେଉଁଠି ନା କେଉଁଠି ଯଦି ଉପର ମୁଣ୍ଡରେ ବର୍ଷା ହେଉଛି ଏହି ତଳ ଅଞ୍ଚଳ ଯେଉଁଠି ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ସେଠି ବିପଦ ବଢ଼ିବ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଏ ଯେଉଁ ପାଣି, ଏ ଯେଉଁ ଗଛ ଦେଖୁଛନ୍ତି, ପାଣି ଦେଖୁଛନ୍ତି, ଏ ହେଉଛି ଗୋଟେ ପିଚୁ ରାସ୍ତା। ଯେଉଁ ରାସ୍ତା ଉପରେ ବର୍ତ୍ତମାନ 4 ଫୁଟରୁ 5 ଫୁଟର ପାଣି ଚାଲିଛି। ଗତକାଲି ସନ୍ଧ୍ୟାବେଳେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେଉଁଭଳି ଭାବରେ କାଠକୋଟା ନିକଟରେ ଗୋଟେ ବନ୍ଧ ଭାଙ୍ଗି ଯାଇଥିଲା ଏବଂ ତାପରେ ଯେତେବେଳେ ଘାଇ ସୃଷ୍ଟି ହେଇଥିଲା ତାପରେ ପାଖାପାଖି ଗୋଟେ 5ଟି ପଞ୍ଚାୟତର ଗାଁ ବର୍ତ୍ତମାନ ଜଳବନ୍ଦୀ ଘେରରେ ରହିଛି। ଏବଂ ଗତକାଲି ବିଳମ୍ବିତ ରାତିରୁ ଅଗ୍ନିଶମ ବିଭାଗର ଟିମ୍ ଅଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଦେଖନ୍ତୁ ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଏ ହେଉଛି ଚାଷ ଜମି। ଏ ଚାଷ ଜମି ଉପରେ ବର୍ତ୍ତମାନ ପାଖାପାଖି 7 ଫୁଟ 8 ଫୁଟର ପାଣି ଅଛି, ପାଣିର ସୁଅ ଚାଲିଛି। ତେଣୁ ଏଭଳି ପରିସ୍ଥିତିରେ ପାଖାପାଖି ଯେଉଁ 5ଟି ପଞ୍ଚାୟତ ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜଳବନ୍ଦୀ ଘେରରେ ଅଛନ୍ତି, ସେ ଲୋକଗୁଡ଼ିକ ନା ଏପଟେ ଆସିପାରୁଛନ୍ତି ନା ସେଠୁ ବାହାରି ପାରୁଛନ୍ତି। ତେଣୁ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ବର୍ତ୍ତମାନ ଏଠି ଯେଉଁ ଅଗ୍ନିଶମ ବିଭାଗର ଟିମ୍ ରହିଛନ୍ତି, ଗତକାଲି ରାତିରୁ ଗୋଟିଏ ଟିମ୍ ଡ୍ୟୁଟି କରୁଛନ୍ତି। ସେମାନଙ୍କ ଡ୍ୟୁଟି ସରିବା ପରେ ଅନ୍ୟ ଟିମ୍ ଆସୁଛନ୍ତି ଏବଂ ସେ ଟିମ୍ ଗୁଡ଼ିକ ପ୍ରାଥମିକ ପର୍ଯ୍ୟାୟରେ ଔଷଧ ଏବଂ ପାନୀୟ ଜଳ ଆକୁ ପ୍ରାୟୋରିଟି ଦିଆଯାଉଛି। ଏଗୁଡ଼ିକ କିଭଳି ଭାବରେ ସେସବୁ ପଞ୍ଚାୟତରେ ପହଞ୍ଚିବ ସେଥିପାଇଁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ବ୍ୟବସ୍ଥା କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଠି ଅନେକ ଲୋକ ମଧ୍ୟ ଜମା ହୋଇଛନ୍ତି ଏବଂ କିଭଳି ଭାବରେ ସେହି ଗାଁ ଗୁଡ଼ିକୁ ପାଣି ପହଞ୍ଚାଯିବ ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଏବଂ ବିଶେଷ କରି ସେ ଯେଉଁ ଯାହା କୁହାଯାଉଛି, ପାଖାପାଖି 10,000 ଲୋକ ଜଳବନ୍ଦୀ ଘେରରେ ଅଛନ୍ତି। ଏ ଯେଉଁ ଉଭୟ ପଟେ ଚାଷ ଜମି ରହିଛି, ମଝିରେ ରାସ୍ତା ରହିଛି, ଗତକାଲି ସନ୍ଧ୍ୟାରୁ ଏଭଳି ଭାବରେ ଯେତେବେଳେ ବନ୍ଧ ଭାଙ୍ଗିଥିଲା ତାପରେ ପାଣି ମାଡ଼ି ଆସିଥିଲା ଏବଂ ପାଣି ମାଡ଼ି ଆସିବା ପରେ ଏହି ସ୍ଥିତି ଦେଖାଯାଇଛି। ଇଏ ଗୋଟେ ଆଉ ଗୋଟେ ଚିତ୍ର ଦେଖନ୍ତୁ, ପାଖାପାଖି 50ରୁ ଅଧିକ ବସ୍ତାର ପାନୀୟ ଜଳ ବସ୍ତା ଆଣି ଥୁଆ ଯାଇଛି। ଏ ଯେଉଁ ବୋଟ୍ ରହିଛି ଏନ୍ଡିଆର୍ଏଫ୍ ଏବଂ ଯେଉଁ ଫାୟାର ବିଭାଗର ବୋଟ୍ ରହିଛି, ଅଗ୍ନିଶମ ବିଭାଗର ବୋଟ୍ ରହିଛି, ସେହି ବୋଟ୍ ଜରିଆରେ ପିଇବା ପାଣି ପ୍ରାଥମିକ ପର୍ଯ୍ୟାୟରେ ଲୋକଙ୍କୁ ପହଞ୍ଚାଯାଉଛି। କାରଣ ଏବଂ ଔଷଧ, ପିଇବା ପାଣି ଏବଂ ଔଷଧ, ଲୋକ ଯେତେବେଳେ ପାଣି ଘେରରେ ରହିବେ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ପିଇବା ପାଇଁ ବିଶୁଦ୍ଧ ପାନୀୟ ଦରକାର। ତେଣୁ ପାନୀୟକୁ ପ୍ରାଥମିକତା ଦିଆଯାଇଛି। ଗାଁର ସରପଞ୍ଚ ଏବଂ କିଛି ଯୁବକ ଏଠି ମଜବୁତ ରହୁଛନ୍ତି, ସେମାନେ ଏ ଯେଉଁ ଅଗ୍ନିଶମ ବିଭାଗର ଟିମ୍ ଯେତେବେଳେ ଯାଉଛନ୍ତି ପାଣି ଭିତରକୁ ଯାଉଛନ୍ତି ଏବଂ ଯେଉଁ ଗାଁଗୁଡ଼ିକ କାଠକୋଟା ଏବଂ ଅନ୍ୟ ଯେଉଁ 2-3ଟି ପଞ୍ଚାୟତ ପାଣି ଘେରରେ ରହିଛନ୍ତି ସେମାନଙ୍କୁ ଯେତେବେଳେ ଯେଉଁ ପାନୀୟ ଜଳ ଦେବା ପାଇଁ ଦିଆଯାଉଛି ସେ ସମୟରେ ଏ ଯେଉଁ ସରପଞ୍ଚଙ୍କ ସମେତ ଆଉ କିଛି ଲୋକ ମଧ୍ୟ ଏଠି ଅଛନ୍ତି, ଗୋଟେ ପରେ ଗୋଟେ ଟିମ୍ ଆସୁଛନ୍ତି ଯାହା ସୂଚନା ମିଳୁଛି। ଆଉ କିଛି ସମୟ ପରେ ଅତିରିକ୍ତ ଟିମ୍ ଅଗ୍ନିଶମ ବିଭାଗର ଆସିବେ ଏବଂ ଯେଉଁମାନେ ଅସୁବିଧାରେ ଥିବେ, ଯେଉଁମାନଙ୍କ ସ୍ୱାସ୍ଥ୍ୟ ଖରାପ ଥିବ, ସେମାନଙ୍କୁ ବର୍ତ୍ତମାନ ଗାଁରୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, ସେମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯିବ କିମ୍ବା ସୁରକ୍ଷିତ ସ୍ଥାନକୁ କିଭଳି ଭାବରେ ସେମାନଙ୍କୁ ରେସ୍କ୍ୟୁ କରି ନିଆଯିବ ସେଥିପାଇଁ ବର୍ତ୍ତମାନ ପୁଣି ଗୋଟେ ଅପରେସନ୍ ଆରମ୍ଭ ହେବ। ଗତକାଲି ମଧ୍ୟ ଆମେ ଆପଣଙ୍କୁ ବିଭିନ୍ନ ପଞ୍ଚାୟତର ଚିତ୍ର ଦେଖାଉଥିଲୁ, ଯେତେବେଳେ ଘାଇ ଭାଙ୍ଗୁଥିଲା, ଯେତେବେଳେ ଲୋକ ପାଣି ଭିତରେ ଥିଲେ, ସେ ସମୟରେ କିଭଳି ଭାବରେ ଏ ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି ସେମାନେ କିଭଳି ଭାବରେ କାମ କରୁଥିଲେ। ଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ ଯେତେବେଳେ ବନ୍ୟା ଆସିଛି ଜଳବନ୍ଦୀ ଘେରରେ କିଭଳି ଭାବରେ ଲୋକ ଅଛନ୍ତି, କିଛି ସାଧାରଣ ଲୋକ ଅଛନ୍ତି ପ୍ରତିକ୍ରିୟା ନେବା, କେତେ ଗାଁ ଏଠି ରହିଛି ବର୍ତ୍ତମାନ ଯେଉଁ ପାଣି ମାଡ଼ି ଯାଇଛି, କେତେ ଲୋକ ପାଣି ଘେରରେ ଅଛନ୍ତି? 7-8 ଖଣ୍ଡ ଗାଁ ଅଛି। 7-8 ଖଣ୍ଡ କେତେ ଲୋକ ହେବେ? 2400 ଲୋକ ହେବେ କାଠକୋଟା ପଞ୍ଚାୟତରେ। ପାଣି ଭିତରେ ସାର୍ ବୁଡ଼ିକିରି ଅଛନ୍ତି, ଆଉ କାଲିଠୁ ସାର୍ କିଛି ରୋଷେଇବାସ ବି କିଛି ହେଇନି, ଖାଇବା ପିଇବା ବି କିଛି ନାହିଁ। ଆମେ ଆସି ସେ ପାଣି ପାଇଁ ଆସିଛୁ ସାର୍। ଆପଣ ଗାଁରୁ ପାଣି ପାଇଁ ପାଣି କେମିତି ନେଉଛନ୍ତି? ପାଣି କେମିତି ସେ ଭଟଭଟି ସାର୍ ଏବେ ଆସିଲା ସାର୍, ଅଗ୍ନିଶମ ବିଭାଗ ସାର୍ ଭଟଭଟି। ରାତିରେ କେମିତି ଥିଲେ? ରାତି ତ କାଲି ଥିଲା ସାର୍, ବହୁତ ଅସୁବିଧାରେ କାଲି ରାତିରେ ଥିଲୁ ସାର୍। କାଲି ରାତି ସାରା ଶୋଇନୁ, ପୋଲ ପୋଲ ବୁଲୁଛୁ, ବାଲି ବସ୍ତା ହରିକା ପକାଉଛୁ। ଘାଇ ସୃଷ୍ଟି ହେଇଥିଲା କାଲି, ଆମେ ଦେଖାଉଥିଲୁ, ସେ ଘାଇ ବନ୍ଦ ହେଲାନି ନା ଘାଇରେ ପାଣି? ନା ଘାଇ ସାର୍ ଏବେ ପାଣି ଚାଲିଛି, ଏବେ ସାର୍ ଘାଇରେ ପାଣି ଚାଲିଛି। ସୋ ଆମ ସରପଞ୍ଚ ଯାହା ହଉ ସେ ବ୍ୟବସ୍ଥା କଲି କାଲି ରାତି ସାରା। ସେ କାଲି ପିଆ ପାଣି କେମିତି? ପିଆ ପାଣି ସାର୍ ଟୋଟାଲ ନାହିଁ ସାର୍, ପିଆ ପାଣି ନାହିଁ ବୋଲି ତ ଆମେ ସାର୍ ସକାଳୁ ଆସି ଆମେ ଆସିଲୁ। ପାଣି ସରକାରୀ ଅଧିକାରୀ ଆସି ଭେରିଫାଏ କଲେ? ହଁ ସାର୍ କରିଛନ୍ତି, ସମସ୍ତେ ଆସୁଛନ୍ତି କରିଛନ୍ତି। ଆଜ୍ଞା ଆଜ୍ଞା ମିଛ କଥା। ପିଲା ଖାଦ୍ୟ କିଛି ବ୍ୟବସ୍ଥା ବ୍ୟବସ୍ଥା କରାଯାଇଛି? ପିଲା ଖାଦ୍ୟ କିଛି ଆସିନି, ଆସିବ ସାର୍ ମୁଁ ଶୁଣିଲି। ଛୁଆ କେମିତି ରହୁଛନ୍ତି? ଛୋଟ ଛୁଆ କେମିତି? ପିଲାଙ୍କ ତ ସାର୍ ସେମିତି ଅଛନ୍ତି, ଆଉ କ'ଣ ଗୋଟାଏ ପାଣି ଘରରେ ଅଛୁ ଆଉ ସାର୍ କ'ଣ କରିବା? ଛାତ ଉପରେ କିଏ କେଉଁଠି ଇଏରେ ଏମିତି ଅଛନ୍ତି ସାର୍। ଆଉ ଆପଣ ତ ଏ ଅଞ୍ଚଳରେ ରହୁଛନ୍ତି, ବିଭିନ୍ନ ସମୟରେ ବନ୍ୟା ଦେଖିଥିବେ, ପାଣି ଦେଖୁଥିବେ, କିନ୍ତୁ କୁହାଯାଉଛି ଯେ ଲାଷ୍ଟ 10 ବର୍ଷ ଭିତରେ ଏଭଳି ବନ୍ୟା ଆସିନଥିଲା? ନାଇଁ 10 ବର୍ଷ ଭିତରେ ସାର୍ ଆସିନଥିଲା ଏଭଳି ବନ୍ୟା। ଆମର ଯେ ଘାଇଟା ହେବା ଦ୍ୱାରା ସାର୍ ଆମର ଟିକେ ଅସୁବିଧା ହେଇଗଲା କାଠକୋଟ ପଞ୍ଚାୟତରେ। ଭୟ ରହୁଛି ନା ନାହିଁ? କାହିଁକି ଆଜିଠୁ ବର୍ଷା ବଢ଼ିବ, ଯଦି ଉପର ମୁଣ୍ଡରେ ବର୍ଷା ହେବ ଆହୁରି ପାଣି ବଢ଼ିବ? ଆଜ୍ଞା ଆଜି ତ ସାର୍ ପାଣି ବଢ଼ିବ, ଯାହା ବି ହେଲେ ଆଜି ପାଣି ବଢ଼ିଲେ ଆଉ କଣ୍ଟ୍ରୋଲ କରିହେବନି ସାର୍।
ତେଣୁକରି ଜମି କେତେ କ୍ଷତି ଆମେ ଦେଖୁଛୁ ଯେତିକି ପାଣି ମାଡ଼ି ଯାଇଛି ଭାବରେ ଆପଣ ଦେଖୁଥିବେ ଲୋକଙ୍କ ଭିତରେ କିଭଳି ଭାବରେ ବର୍ତ୍ତମାନ କେଉଁ ଅବସ୍ଥାରେ ସେମାନେ ଏଠି ଅଛନ୍ତି ଏବଂ ପାଣି ପାଇଁ ସକାଳୁ ଆସି ଏହି ସ୍ଥଳଭାଗରେ ଅପେକ୍ଷା କରିକି ରହିଛନ୍ତି। କେତେବେଳେ ପିଇବା ପାଣି ଗୋଟାଏ ଡଙ୍ଗା ଯେହେତୁ ଅଛି, ବୋଟ୍ ଅଛି, ସରକାରୀ ବୋଟ୍ ଅଛି, ଅଗ୍ନିଶମ ବିଭାଗର ବୋଟ୍ ଅଛି, ଯେତେବେଳେ ବୋଟ୍ ଆସୁଛି ସେଠି ପ୍ରାଥମିକ ପର୍ଯ୍ୟାୟରେ 10-15 ବସ୍ତା ପାଣି ଲୋଡ଼୍ କରାଯାଉଛି, ମେଡିସିନ୍, ଇଞ୍ଜେକ୍ସନ୍, ଏଭଳି ଅତ୍ୟାବଶ୍ୟକୀୟ ଜିନିଷ ଯେଗୁଡ଼ିକ ବନ୍ୟା ବିପନ୍ନ ଅଞ୍ଚଳ ପାଇଁ ନିହାତି ଜରୁରୀ। ଯେଉଁମାନେ ପାଣି ଘେରରେ ରହିଛନ୍ତି, ଯେଉଁ ଲୋକମାନେ ବର୍ତ୍ତମାନ ଛାତ ଉପରେ ଆଶ୍ରୟ ନେଇଛନ୍ତି, ଯେଉଁ 2500 ଲୋକ କଥା କୁହାଯାଉଛି, ଏ ଯେଉଁ 5ଟି ପଞ୍ଚାୟତର ଯେଉଁମାନେ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇସାରିଛନ୍ତି, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ କିଭଳି ଭାବରେ ଏସବୁ ସୁବିଧା ଯୋଗାଇ ଦିଆଯିବ ତାକୁ ପ୍ରାଥମିକତା ଦିଆଯାଇଛି। ଅନ୍ୟପଟେ ଯେଉଁ ଗାଁ ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣିଥିବେ ମାଧୁରୀ, ଯେ ସରକାରୀ ଅଧିକାରୀମାନେ ମଧ୍ୟ ଆସି ଜାଗା ଏ ଯେଉଁ ସ୍ଥଳ ବୁଲିକି ଯାଇଛନ୍ତି ଏବଂ ଯାହା ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଆଜିଠୁ ଶୁଖିଲା ଖାଦ୍ୟ ମଧ୍ୟ ଗାଁକୁ ପଠାଯିବ। ତେଣୁ ବନ୍ୟା ବିଭୀଷିକାର ଇଏ ହେଉଛି ଜଗତସିଂହପୁରର ଗ୍ରାଉଣ୍ଡ ଜିରୋର ଚିତ୍ର। ଗତକାଲିଠୁ ପରଦିନଠୁ ଆମେ ଆପଣଙ୍କୁ ବିଭିନ୍ନ ଅଞ୍ଚଳର ଚିତ୍ର ଦେଖାଉଛୁ, କିଭଳି ଭାବରେ ପାଣି ଘେରରେ, ପାଣି ଭିତରେ କିଭଳି ଭାବରେ ଛୋଟ ଛୁଆ, ପଶୁ ଏବଂ ଗୃହପାଳିତ ପଶୁ, ଗାଈ ଏବଂ ମଣିଷ କିଭଳି ଭାବରେ ଫସିକି ଅଛନ୍ତି ଏବଂ ଯେତେବେଳେ ଘାଇ ସୃଷ୍ଟି ହେଉଛି, ଯେତେବେଳେ ପାଣିର ସୁଅ ମାଡ଼ି ଯାଉଛି, ସେହି ସ୍ଥଳରେ ସେମାନେ କିଭଳି ଭାବରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଏ ପାଣିରେ ଭାସି ଯାଉଛି ତ କିଏ ଛାତ ଉପରେ ଆଶ୍ରୟ ନେଉଛି ଏବଂ ସେ ସମୟରେ କିଭଳି ଭାବରେ ରେସ୍କ୍ୟୁ କରାଯାଉଛି। ବିଭିନ୍ନ ସମୟରୁ ଅଭିଯୋଗ ଆସୁଛି ବିଭିନ୍ନ ଗାଁରୁ ଯେ ଶୁଖିଲା ଖାଦ୍ୟ ପହଞ୍ଚୁନି, ଲୋକ ଭୋକ ଉପାସରେ ଅଛନ୍ତି। କିନ୍ତୁ ଯେଉଁଭଳି ଭାବରେ SRC ମଧ୍ୟ ଗତକାଲି କହିଥିଲେ ପ୍ରେସ୍ ମିଟ୍ କରି ଯେ ପ୍ରାଥମିକ ପର୍ଯ୍ୟାୟରେ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ପିଇବା ପାଣି, ଶୁଖିଲା ଖାଦ୍ୟ ଏବଂ ଗୃହପାଳିତ ପଶୁଙ୍କ ପାଇଁ ଯେଉଁ ଖାଇବା ରହିଛି ସେଗୁଡ଼ିକ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କ ପାଖକୁ ଶୀଘ୍ର ପହଞ୍ଚାଇ ଦିଆଯାଉ। ପ୍ରାଥମିକତା ଦିଆଯାଉଛି ଏଠାରେ ଲୋକଙ୍କ ପାଖରେ କେମିତି ମେଡିସିନ୍ ପହଞ୍ଚି ପାରିବ ଏବଂ କେମିତି ଲୋକଙ୍କ ପାଖରେ ଖାଦ୍ୟ, ଶୁଖିଲା ଖାଦ୍ୟ ପହଞ୍ଚି ପାରିବ, ଇଏ ପ୍ରାଥମିକତା ଦିଆଯାଉଛି।